ଦଣ୍ଡକାରୀ ମଧ୍ୟରେ এই সাধু পাউল মুখ্য ଥିଲେ। ଜେରୁସାଲେମର ଅଞ୍ଚଳରେ ଯେତେ ଖ୍ରୀଷ୍ଟିଆନ ମାନେ ଥିଲେ ସେମାନଙ୍କୁ ବାନ୍ଧି ଆଣି ଚେନ୍ରେ ବାନ୍ଧୁଥିଲେ ଏବଂ ସେମାନଙ୍କୁ ତାଡ଼ନା ଦେଉଥିଲେ ଏବଂ ସେ ଜେରୁସାଲେମରୁ ଦାମାସ୍କସକୁ ଯାଉଥିଲେ ଯଦ୍ୱାରା ଯେଉଁଠାରେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର ପ୍ରସାର ହେଉଥିଲା ଆଉ ଯେଉଁମାନେ ପ୍ରଚାର କରୁଥିଲେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିଲେ ସେମାନଙ୍କୁ ସାଧୁ ପାଉଲ ସେହି ସମୟରେ ସାଉଲ ଥିଲେ ସେମାନଙ୍କୁ ଚେନ୍ରେ ବାନ୍ଧୁଥିଲେ ମାଡ଼ ମାରୁଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଯୀଶୁଙ୍କ ନାମ ନ ନେବା ପାଇଁ ସେ କହୁଥିଲେ। ଆଉ ଯେଉଁଦିନ ସେ ଦାମାସ୍କସକୁ ଯାଉଥିଲେ ସେହି ସମୟରେ ଘୋଡ଼ାରୁ ସେ ପଡ଼ିଗଲେ। ଯେତେବେଳେ ଘୋଡ଼ାରୁ ପଡ଼ିଗଲେ ସାଙ୍ଗେ ସାଙ୍ଗେ ତାଙ୍କର ଦୁଇଟି ଚକ୍ଷୁ ସେ ଅନ୍ଧ ହୋଇଗଲେ। ଆଉ ସେହି ସମୟରେ ସେ ଜାଣିପାରିଲେ ଯେ ସାଧୁ ପାଉଲଙ୍କ ଠାରୁ ବା ସାଉଲଙ୍କ ଠାରୁ ଆଉ ଜଣେ କିଏ ମହାନ ବ୍ୟକ୍ତି ଅଛନ୍ତି। ତେଣୁକରି ସେ ଘୋଡ଼ାରୁ ପଡ଼ିଗଲେ ଏବଂ ଅନ୍ଧ ହେଇଗଲେ। ତେଣୁକରି ସେ ଉଚ୍ଚ ସ୍ୱରରେ କହିଲେ, ହୁ ଆର୍ ୟୁ ଲର୍ଡ? କିଏ ତୁମେ ପ୍ରଭୁ? ସେ କହିଥାନ୍ତେ ସମସ୍ତେ ଶୁଣିବା ବୁଝିବା, ସେ ଜଷ୍ଟ କହିଥାନ୍ତେ ତୁମେ କିଏ? ଆମ ଭାଷାରେ ତୁ କିଏ ରେ ବୋଲି କହିଥାନ୍ତେ ବା ତୁ କିଏ ମୋ ବୋଲି କହିଥାନ୍ତେ। କିନ୍ତୁ ସେ ଗୋଟେ ଶବ୍ଦ କହିଲେ, ତୁମେ କିଏ ପ୍ରଭୁ? ସମସ୍ତେ କହିବା, ତୁମେ କିଏ ପ୍ରଭୁ? ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ସେ ପ୍ରଭୁ କହିଲେ? Why he said Lord? କାରଣ ସେହି ଜେରୁସାଲେମ ଅଞ୍ଚଳରେ ସେହି ଦାମାସ୍କସ ଅଞ୍ଚଳରେ ସାଉଲଙ୍କ ପରି ଆଉ ବଳବାନ ବ୍ୟକ୍ତି କେହି ନଥିଲେ ଆଉ ସାଉଲଙ୍କ ପରି ତାଡ଼ନାକାରୀ କିଏ ନଥିଲେ। ଆଉ ଯେତେବେଳେ ସାଉଲ ଦୁର୍ବଳ ହେଇଗଲେ, ଘୋଡ଼ାରୁ ପଡ଼ିଗଲେ, ଅନ୍ଧ ହେଇଗଲେ, ସେହି ସମୟରେ ସେ ଜାଣିଲେ ଯେ ସାଉଲ ଠାରୁ ଆଉ ଜଣେ କିଏ ମହାନ ବ୍ୟକ୍ତି ଅଛନ୍ତି, ସେ ନିଶ୍ଚୟ ମହାନ ବ୍ୟକ୍ତି ଥିବେ। ଆଉ ତେଣୁକରି ସେ କହିଲେ, କିଏ ତୁମେ ପ୍ରଭୁ? ଜୟ ଯୀଶୁ। ମାଇକ୍ ପିଲାମାନେ ମତେ ଟିକେ ସାହାଯ୍ୟ କର, ଗାଇବା ପିଲାମାନେ। ହାଲେଲୁୟା ହାଲେଲୁୟା ହାଲେଲୁୟା। यीशु बुला रहा, यीशु बुला